ନମସ୍କାର। ଆଜ୍ଞା ବର୍ତ୍ତମାନ ଆପଣ ଯୋଉ କହିଲେ ଯେ ଲ୍ୟାଣ୍ଡଫଲ୍ ପଏଣ୍ଟ ଆମର ଭାରତୀୟ ପାଣିପାଗ ବିଭାଗ ଅଲରେଡି ଡିକ୍ଲେୟାର କରିସାରିଲାଣି ଭିତରକନିକାର ଧାମରା ବିଷୟରେ ଭିତରେ, ସେଇ ପଏଣ୍ଟଟାକୁ ଆପଣ ରେଫରେନ୍ସ ନେଇକି ହିଁ ଯୋଉ ଆପଣ ଦେଖୁଛନ୍ତି ଅରେଞ୍ଜ ଡିଷ୍ଟ୍ରିକ୍ଟ ଦିଆହେଇଛି, ରେଡ୍ ଡିଷ୍ଟ୍ରିକ୍ଟ ଦିଆହେଇଛି, ସେଇ ପଏଣ୍ଟକୁ ଆଖି ଆଗେ ରଖିକି ଯୋଉ ପରିଧିରେ ଆପଣଙ୍କର ନେଇକି ଚାଲନ୍ତୁ 150 କିଲୋମିଟର କି 200 କିଲୋମିଟର ଯୋଉ ପରିଧି ଅଛି ତାରି ଭିତରେ ଆକଳନ ଦିଆଯାଇଛି, ଆଉ ରେଡ୍ ଆଉ ଅରେଞ୍ଜ କଲର ସବୁ ଦିଆଯାଇଛି, ୟେଲୋ କଲର ବି ଦିଆଯାଇଛି। ଯୋଉ ଅରେଞ୍ଜ ରେଡ୍ କଲର ଦିଆଯାଇଛି ଆପଣ ଦେଖିବେ ତାର ଉତ୍ତର ଡିଷ୍ଟ୍ରିକ୍ଟ ପୁରା ରେଡ୍ କଲର ଦିଆଯାଇଛି, କାରଣ ସେଇ ଜାଗାରେ ପବନର ମାତ୍ରା ପ୍ଲସ ବର୍ଷାର ମାତ୍ରା ବି ରହିବ, ଆଉ ଆଜ୍ଞା ତା ସହିତ ଯୋଉ ଦକ୍ଷିଣ ଜିଲ୍ଲାରେ ବି ଯୋଉ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ସେଇ ପଏଣ୍ଟଟାକୁ ରେଫରେନ୍ସରେ ରଖାଯାଇକି ସେଇ ସବୁ ଜିଲ୍ଲାକୁ ଆକଳନ କରାଯାଇଛି, ଆଉ ସେଇଗୁରା ହିଁ ମୋଷ୍ଟ ଭଲନେରେବୁଲ ଜିଲ୍ଲା। ଆଉ ବର୍ତ୍ତମାନ ପ୍ରଭାବ ମୋତେ ଲାଗୁଛି ଆଉ କିଛି ସମୟ ପରେ ଧୀରେ ଧୀରେ ଆରମ୍ଭ ହବ ବର୍ଷା ଫର୍ମରେ ପବନ ଫର୍ମରେ, ଆଉ କାଲି ଆଉ ପରଦିନ ପ୍ରଭାବ ରହିବ। ଆଜ୍ଞା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଆମେ ମଧ୍ୟ IMD DG ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେ ସେତେବେଳେ ପଚରା ଯାଇଥିଲା ତାଙ୍କୁ କ୍ୱେଶ୍ଚିନ୍ ଯେ ଆଇ ଦୃଶ୍ୟମାନ ହେଉଛି ନା ନାହିଁ, ତ ଯାହା ଆନ୍ସର୍ ଆସିଥିଲା ଆମେ ଯାହା ଜାଣିଛେ ଯେ କିଛି କିଛି ବାତ୍ୟାଙ୍କର ଆଇ ମଧ୍ୟ ଦେଖାଯାଏ ନାହିଁ, କିନ୍ତୁ ଆଜି ସକାଳେ ସାଟେଲାଇଟ୍ ଚିତ୍ରରୁ ଆସିଯାଇଛି ଚିତ୍ର ଯେ ଆଇ ଦୃଶ୍ୟମାନ ହେଉଛି ବୋଲି, ଯେହେତୁ ବର୍ତ୍ତମାନ ଆଇ ଦେଖାଗଲାଣି ଏହି ବାତ୍ୟାର, ତ କେତେ ଏହା ପ୍ରଭାବିତ କରିବ ଅଞ୍ଚଳବାସୀଙ୍କୁ ବା ଏହାର ପ୍ରଭାବ କେମିତି କ'ଣ ରହିବ ବୋଲି ଆପଣଙ୍କ ଅନୁମାନ କ'ଣ କହୁଛି ସାର୍? ହଁ, ଯେତିକ ମାଚିଓର ବାତ୍ୟା ଥାନ୍ତି ତାଙ୍କର ଆଇଟା ଦେଖାଯାଏ, କିନ୍ତୁ ଆଜ୍ଞା ଏଇ ଯୋଉ ବାତ୍ୟା ଆପଣ ଦେଖୁଛନ୍ତି କିଛି ଆଇ ତାର ଡେଭଲପମେଣ୍ଟ ହେଇନି, କାରଣ ଇଏ ଭଲସେ ସଂଗଠିତ ବର୍ତ୍ତମାନ ହଉଛି, ତେଣୁ ଆଇ ନାହିଁ, ଆର ଆଇ ଅବିଆ ପର୍ଯ୍ୟନ୍ତ ତାର ବାହାରିନି, ଆଉ ଦେଖିବା ଆହୁରି 24ରୁ 36 ଘଣ୍ଟା ଅଛି। କିନ୍ତୁ ହଁ, ସବୁ ବାତ୍ୟା ଇଏ ଗୋଟେ କ୍ୟାଟେଗୋରି 1ର ବାତ୍ୟା, ଆପଣ ଯୋଉ ଆଇ କହୁଛନ୍ତି ଯୋଉ ଆମର ଫନି ବାତ୍ୟା କି ଆମର ହୁଡ୍ ଫାଇଲିନ ଅମ୍ଫାନ ଏସବୁ ମାଚିଓର କ୍ୟାଟେଗୋରି 4 କ୍ୟାଟେଗୋରି 5 ବାତ୍ୟା, ସେମାନଙ୍କର ଆଇ ବନିଯାଏ, ଆଜ୍ଞା କିନ୍ତୁ ଆର ବର୍ତ୍ତମାନ ଆଇ ନାହିଁ। କ୍ୟାଟେଗରି 1 ବୋଲି ଆପଣ କହିଲେ, ତ କ୍ୟାଟେଗରି 1ର ଆଉ ଅଲଗା ବାତ୍ୟା ଭିତରେ ତଫାତ କ'ଣ ଦେଖୁଛନ୍ତି? ଯଦି ଏହା ବଳ ଗୋଟଉଛି ଯେତେବେଳେ ହିଟ୍ କରିବା ପର୍ଯ୍ୟନ୍ତ, ଏହା କେଉଁ କ୍ୟାଟେଗରି ପର୍ଯ୍ୟନ୍ତ ଆସିପାରେ? ଆପଣଙ୍କ ଅନୁଭବ କ'ଣ କହୁଛି ସାର୍? ବର୍ତ୍ତମାନ ଆମେ ଯେତେବେଳେ କ୍ୟାଟେଗୋରି 1 କହୁଛୁ, ଯେ ଆଜ୍ଞା ଯୋଉଟା ଆମର ଭାରତୀୟ ପାଣିପାଗ ବିଭାଗର ଯୋଉ ଆମ କ୍ଲାସିଫିକେସନ ଅଛି, ଯେ ବାତ୍ୟା ବାତ୍ୟା ମାନେ ତାର ଯଦି ଆପଣଙ୍କର 60ରୁ ନେଇକି 80 85 କିଲୋମିଟର ବେଗରେ ପବନ ବୋହିଲା ସେଇଟାକୁ ଆମେ ବାତ୍ୟା କହୁଛୁ, ଆଜ୍ଞା ସାଇକ୍ଲୋନିକ ଷ୍ଟର୍ମ ଯୋଉଟା ହେଇଗଲାଣି, ଆଉ ତାର ଧାନା ଅଛି, ତାର ଯୋଉ ନେକ୍ସଟ ଟେଷ୍ଟଟା ଅଛି ସେଇଟା ଆମର ହଉଛି ଭୀଷଣ ବାତ୍ୟା କି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଆଜ୍ଞା ତାର ଯୋଉ ମାତ୍ରାର ୱିଣ୍ଡଟା 90ରୁ ନେଇକି 120। ସେଇଥିପାଇଁ କି ଆମେ ଯେତେବେଳେ କହୁଛୁ 110ରୁ 120 ସେଟା କ୍ୟାଟେଗୋରି 1 ମୁଁ କହୁଛି, ସେଟା ଆମର ଯୋଉଟା ଆଟ୍ଲାଣ୍ଟିକରେ କ୍ୟାଟେଗୋରି 1 ଯୋଉଟା ରଫଲି ଆରାଉଣ୍ଡ 120 ଭିତରେ ରହେ, ତେଣୁ ସେଇ କ୍ୟାଟେଗୋରି 1 କି ତାଠୁ ଟିକେ ତଳେ ଆମର ଯୋଉ ଭୀଷଣ ବାତ୍ୟା ରହିବ ବୋଲି ସମ୍ଭାବନା ରହୁଛି, ତେଣୁ ସେଇ 110ରୁ 120 ଆପଣ ନେଇକି ଚାଲନ୍ତୁ ଯେ ଆମର ପବନର ବେଗ ରହିବ। ଆଜ୍ଞା, ତ ଏମିତି ବି ସୂଚନା ଆସିଛି ଯେ 3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମାଡ଼ି ଆସିବ ବୋଲି ଆଗକୁ, ତ ଏହାଦ୍ୱାରା କ'ଣ ପ୍ରଭାବ ପକାଇବ ଏବଂ ଜୁଆର ଯଦି ଅଧିକ ଭଟ୍ଟା ଉଠେ ତେବେ ଏହାର ପ୍ରଭାବ କେମିତି କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ହଁ, ଏଇଟା ସ୍ୱାଭାବିକ, ଗୋଟେ ବାତ୍ୟା ଆସୁଛି, ସେ ଭୀଷଣ ବାତ୍ୟା ଆସୁଛି, 120 ପବନ, ତା ଦେହରେ ଆଉ ଆପଣ 20 ଗଷ୍ଟ ଆଡ୍ କରିଦିଅନ୍ତୁ, 140 ପର୍ଯ୍ୟନ୍ତ ଯାଇପାରେ, ତେଣୁ ଡେଫିନେଟଲି ଜୁଆର ଅପର ଲିମିଟ ନେଇକି ଚାଲନ୍ତୁ 2 ମିଟର ପର୍ଯ୍ୟନ୍ତ ଜୁଆରେ ଆସିପାରେ। ଆଜ୍ଞା ପର୍ଟିକୁଲାରଲି ଆମର ଯୋଉ ଜାଗାଟା ଲାଗୁଛି ଧାମରାରୁ ଉତ୍ତରକୁ ବାଲେଶ୍ୱର, ଆଜ୍ଞା ଧାମରା ବାଲେଶ୍ୱର ଯୋଉ ରିଜନଟା ରହୁଛି ସେଇ ସମୁଦ୍ରଟା, କାରଣ ତାର ଟିକେ ବାଥିମେତ୍ରିଟା ସଲ ଅଛି, ଟିକେ କମ୍ ଡେପ୍ଥ ଅଛି, ତେଣୁ ସେଇ ଜାଗାରେ ଜୁଆରଟା ଟିକେ ଅଧିକ ଆସିବାର ସମ୍ଭାବନା ଅଛି, 2 ମିଟର ଯୋଉଟା ଅପର ଲିମିଟ 2 ମିଟର ସେଇ ପୋର୍ସନଟାରେ ବେଶୀ ଭଲନେରେବୁଲ ଲାଗୁଛି, କିନ୍ତୁ ମେଜର ଓଡ଼ିଶା ଆମର ପବନ ଆଉ ବର୍ଷା, ବର୍ଷାଟା ବେଶୀ ପ୍ରଭାବ ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନେ, ଆଉ ବର୍ଷାଟା ରହିବ 25 ତାରିଖ ଦିନ ବି ରହିବ, 26 ତାରିଖ ବି ବର୍ଷା ରହିବ, ଆଉ ତାର ଜୀବନଚକ୍ର ମୋତେ ଲାଗୁଛି 27 ତାରିଖରେ ସରିବ, ଯୋଉଟା 19 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରୁ ଆରମ୍ଭ ହୋଇଥିଲା। ଟିକେ ସାର୍ ଏଲାବରେଟଲି କହିବେ କି ଯଦି ଭିତରକନିକାରୁ ଧାମରା ମଧ୍ୟରେ ହିଟ୍ କରୁଛି, ସ୍ଥଳଭାଗ ଛୁଉଁଛି ବାତ୍ୟା ଦାନା, ତ ପର୍ଟିକୁଲାର କେଉଁ କେଉଁ ଜାଗା ବେଶୀ ପ୍ରଭାବିତ ହେବେ? ନାଇଁ, ଭିତରକନିକାରୁ ଯଦି ଆପଣ ଗୋଟେ ନେଇଯିବେ, ଭିତରକନିକାରୁ ଧାମରା ଯଦି ସେଇ ପଏଣ୍ଟ ଅଫ ରେଫରେନ୍ସଟା ଆପଣ ନେଇଯିବେ, ଯୋଉ ଯୋଉ ଜିଲ୍ଲା ଆପଣଙ୍କର ଉତ୍ତର ଜିଲ୍ଲା ମାନଙ୍କରେ ଆସୁଛନ୍ତି ଯେମିତି ବାଲେଶ୍ୱର ଭଦ୍ରକ, ତାପରେ ଆମର ତଳ ଜିଲ୍ଲା ମାନଙ୍କରେ ଜଗତସିଂହପୁର କେନ୍ଦ୍ରାପଡ଼ା
पुरी तापरे कटक खोर्धा मयूरभंज जाजपुर ये सब मान पुरी बालेश्वर आ पार्श्वर्ती जिला ये जिला मान बे प्रभावित हे ता मान जे गंजाम प्रभावित हेनी गंजाम भी वर्षा पाइबार संभावना रही आ गंजाम जो आम कंधमाल रायगढ़ से जिला मैंने भी वर्षा कारण से दक्षिण पश्चिम भागटा रक्षिण पश्चिम बहुत बादल खंड रही तेणु प्रभाव रकूलवर्ती पार्श्वर्ती जिला मान कि बेसी प्रभाव लगुच पुरी रु बालेश्वर आश्वर्त जिला मान आज्ञा तो जमती सूचना रही लैंडफॉल बेले पाखापाखि 2 घंटार समय लगे तो 2 घंटा भितर आप कौन अनुमान कर कौन क्षय क्षति हो पारे बोली एवं आम जाचे बात्या चलीगला चलीगला जिते बड़े से रिटर्न करे तार प्रभाव रही था तो रिटर्न रो समय सीमाटा केते कौन रही आप बर्तमान आशंका कर प्रेडिक्शन कौन कर हाँ से जो अपन जो लैंडफॉल प्रोसेस टा कहउछन्ति लैंडफॉल प्रोसेस टा डिपेंड करे जे बात्या टा केते संगठित गोटे मैच्योर बात्या बेसी समय नब गोटे टिके कैटेगरी 1 रो जो हमरो भीषण बात्या से टिके कम समय नब लैंडफॉल प्रोसेस माने कोन तार गोटे सामना पट थाए गोटे घूर्णायमान गोटे वायु तार सामना पटटा जीवो तापर सेंटर टा जीवो सेंटर टा जो केंद्रीय भाग टा अपन सेटा कहउछन्ति धामरा आ जो भितरकनिका सेटा चली गला परे तार जो बैकवर्ड सेक्टर टा एंट्री करिवो ए तीनटा जिंस सब चली गले आपण कहबे कि लैंडफॉल प्रोसेस टा कंप्लीट हे गला आ सेई जो टाइम टा हुए सेई टाइम रे ही पीक कि कारण जो रेडियस ऑफ मैक्सिमम विंड टा थाए आ जो मेंटेनेंस बादल खंड थांती सेई तवळे से स्थल भाग रे प्रवेश करंती सेई पई सेटा क्रूशियल जोटा हमरो 24 तारीख संध्या कि राती टू 25 तारीख सकाळ पर्यंत कि टिके लेट सकाळ पर्यंत रही पारे। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।